ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଆଜି ବାହାର କାମ କିଛି ନାହିଁ, ଆଜି ହବ ବିଲ କାମ, ଚାଷ କାମ। ଚାଲନ୍ତୁ ଯିବା କାନ୍ଧରେ ସ୍ପ୍ରେ ମେସିନ କାନ୍ଧେଇକି। ତ ଦେଖନ୍ତୁ, ସକାଳର ପାଗ କିଛି ଏମିତି ରହୁଛି, ଯାହାକି କୋହଲା ପାଗ ସାଙ୍ଗକୁ ହାଲକା ହାଲକା ସୂର୍ଯ୍ୟ କିରଣ। ତ ଚାହୁଁ ଚାହୁଁ ମୁଁ ପହଞ୍ଚିଲି ବିଲରେ। ଆଉ ବିଲରେ ପହଞ୍ଚୁ ପହଞ୍ଚୁ ଦେଖିଲି ଅଲଗା ଲୋକମାନେ ମଧ୍ୟ ଆସି ସାରିଛନ୍ତି। ଲାଗି ପଡିବା ଆମ କାମରେ। ବୋଉ ବାଛୁଛି, ମୁଁ ମଧ୍ୟ ବାଛିବି ତା ସହିତ। ଆଉ ବାଛି ସାରିଲା ପରେ ଆମେ ସ୍ପ୍ରେ କରିବା। ତ ଚାହୁଁ ଚାହୁଁ ବଛା କାର୍ଯ୍ୟ ସାରି ବୋଉ ସ୍ପ୍ରେ ମେସିନରେ ପାଣି ପୁରଉଛି। ତାପରେ ମୁଁ କାନ୍ଧରେ ଭରିକି ସ୍ପ୍ରେ କରିବି। ଆଉ ସ୍ପ୍ରେ କରିବାଟା ମୋ ପାଇଁ ଏଇଟା ପ୍ରଥମ ବର୍ଷ, ସେଥିପାଇଁ ଟିକେ ମତେ ତ ଅଖାଡୁଆ ଲାଗୁଛି। ତା ସହିତ ଆଉ ଟିକେ ଟିକେ ଶିଖିବା ପାଇଁ ମଧ୍ୟ ଯେ ଏ ବର୍ଷ ମୋ ପାଇଁ ନୂଆ, ସେଥିପାଇଁ ମୁଁ ସ୍ପ୍ରେ କରୁଛି। ଆଉ ସ୍ପ୍ରେ କରିବା ସଙ୍ଗେ ସଙ୍ଗେ ଆମେ ପଳେଇ ଆସିଲୁ ଘରକୁ ଖାଇବା ପାଇଁ। କିନ୍ତୁ ବାଟରେ ଝିଅ ମତେ ଛାଡିଲାନି, ସାଇକେଲରେ ବସିବ ବୋଲି ଜିଦ୍ କଲାରୁ କାନ୍ଧରେ ବସେଇକି ନେଇ ଆସିଲି। ଏପଟେ ମିସେସ୍ ମୋର ଶାଗ କାଟୁଛନ୍ତି। ବୋଉ କହୁଛି ଏପଟେ କାଟିଦିଅ, କାହିଁକି ନା ଶାଗ ଭଜା ଆଜି ଖାଇବା ପାଇଁ ମିଳିବ। ଆଉ ଏପଟେ ଖାଇବା ପଖାଳ, ପଖାଳ ସାଙ୍ଗକୁ ଚୁନା ମାଛ ଖଟା, ତା ସହିତ ପିଆଜ ଚଟଣି, ଚୁନା ମାଛ ଭଜା। ଆଉ ଜାଣିଛନ୍ତି, ପଖାଳଟା ମୋର ସବୁଠୁ ଭାରି ପ୍ରିୟ। ତ ମିସେସ୍ ଲାଗି ପଡିଛନ୍ତି ପଖାଳ ପାଇଁ ପ୍ରସ୍ତୁତ ବ୍ୟଞ୍ଜନ। ଆଉ ପଖାଳର ସ୍ୱାଦ ଆପଣ ମାନେ ଜାଣିଛନ୍ତି, ଶୀତୁଆ ସକାଳର ପଖାଳ ବହୁତ ବଢିଆ ଲାଗିବ। ପଖାଳ ଖାଇସାରି ଆମେ ମା ପୁଅ ବାହାରିଲୁ କିଛି ଜାଳ ଉଣ୍ଡାଇବା ପାଇଁ, ଯାହାକି ରୋଷେଇ କାର୍ଯ୍ୟରେ ଲାଗିବ। ଜାଣିଛନ୍ତି ତ ଆପଣ ମାନେ, ଜାଳ ତ ନିହାତି ଦରକାର। ମୁଁ ମଧ୍ୟ ବୋଉକୁ ସାହାଯ୍ୟ କଲି। ଆଉ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆମେ ପ୍ରାୟତଃ 4 ବୁରା ପାଖାପାଖି ସଂଗ୍ରହ କଲୁ। ଏବେ ଘରକୁ ଯିବା। ସାଇକେଲରେ ଲୋଡ କଲି, ବୋଉ ଗୋଟେ ମୁଣ୍ଡରେ ମୁଣ୍ଡେଇଛି ଆଉ ଚାଲିଛୁ ଆମେ ମା ପୁଅ ଦୁଇ ଜଣ କାମ ସାରିକି। ଆଉ ବାଟରେ ଫେର ପୁଣି ମୋ ଝିଅ ମତେ ହଇରାଣ କରିବା ପାଇଁ ପହଞ୍ଚିଗଲା, ଯାହାକି "ବାପା, ମୁଁ ସାଇକେଲରେ ବସିବି।" ତ ଏମିତି ଦିନ ଗଡି ଗଡି ଚାଲିଲା। ଭାତ ଖାଇବା ସମୟ ହେଇଗଲା। ଆଉ ବାପା ଖାଉଛନ୍ତି, ବୋଉ ଖାଉଛନ୍ତି। ଆଜିର ତରକାରୀ କଣ କଣ ହେଇଛି? ତରକାରୀ ହେଇଛି ଶାଗ, ଫେର ପୁଣି କିଛି ମାଛ ତରକାରୀ, ତା ସହିତ ଆଳୁ ଟମାଟୋ ପକେଇକି ଝାଳ ଆମ ଆଡେ କହନ୍ତି। ତ ଏମିତି ଖାଇବା, ପୁରା ଦେଶୀ ଷ୍ଟାଇଲରେ ଖାଇବା ଆଜି ପ୍ରସ୍ତୁତ ହେଇଥିଲା। ଯାହା ହଉ, ଦିନଟା ତ ଏମିତି ଆଜି ଭଲରେ ଗଲା। ଆଶା କରୁଛି ଆପଣମାନଙ୍କ ଦିନ ମଧ୍ୟ ଭଲରେ ଯିବ। ତ ବନ୍ଧୁ, ମୁଁ ନୂଆ ନୂଆ ବ୍ଲଗ।